ଅକ୍ସିଜେନ୍ ର ଗାଁ ମରେଇ ପାଟ ଗାଁଟି ସିନା ଛୋଟ ହେଲେ ଅଞ୍ଚଳ ପାଇଁ ତାର ଦାନ ଅତୁଳନୀୟ ପ୍ରାକୃତିକ ପରିବେଶ ସାଙ୍ଗକୁ ନିରାଡମ୍ବର ଜୀବନ ବିତାଉଥିବା ଏଠାକାର ଲୋକଙ୍କ ଚିନ୍ତାଧାରା ଏବଂ ଗାଁର ବିଶେଷତ୍ୱକୁ ଜାଣିଲେ ଆପଣ କିଛି ସମୟ ଭାବିବାକୁ ବାଧ୍ୟ ହେବେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଗୋବରା ପଞ୍ଚାୟତର ମରେଇ ପାଟ ଗାଁ ଏହାକୁ ତାଳ ଗଛର ଗାଁ ଅନେକ ଲୋକ ବି କହନ୍ତି କାରଣ ଗାଁ ଚାରିପଟେ ରହିଛି ପ୍ରାୟ 10,000 ତାଳ ଗଛ ଶହ ଶହ ବର୍ଷ ଧରି ରହିଛି ଏସବୁ ଗଛ ଅଧିକାଂଶ ଗଛ ସ୍ୱତଃ ପ୍ରବୃତ ଭାବେ ହୋଇଛି ଆଉ କିଛି ଗଛ ଲୋକଙ୍କ ଦ୍ୱାରା ଲାଗିଛି କେବଳ ଏହି ଗଛ ନୁହେଁ ଶହ ଶହ ସଂଖ୍ୟାରେ ଆମ୍ବ ଓ ବରଗଛ ମଧ୍ୟ ଗାଁକୁ ଘେରି ରହିଛି ଆକଳନ ଅନୁସାରେ ଗାଁର ଜନସଂଖ୍ୟା ଯେତିକି ସେହି ହିସାବରେ ମୁଣ୍ଡପିଛା 20 ତାଳ ଗଛ 10 ଆମ୍ବ ଗଛ ଓ 5 ବରଗଛ ରହିଛି ଏହି ଗାଁର ଜନସଂଖ୍ୟା ପାଖାପାଖି 500 ଉର୍ଦ୍ଧ ଏଠାରେ 90 ପରିବାର ବସବାସ କରନ୍ତି ତାଳ ଗଛ ଥିବା ଯୋଗୁଁ ଆମେ ଟିକେ ଖରାଦିନ ଟିକେ ଥଣ୍ଡା ଲାଗୁଛି ତାପରେ ତାଳ ସେଇଟା ମଧ୍ୟ ପିଠା ଆକାରରେ ଆମେ କରିକି ଖାଉଛୁ ପାଚିଲା ତାଳ କଞ୍ଚାରେ ମଧ୍ୟ ଖାଉଛନ୍ତି ଆଉ ଏଥିଯୋଗୁଁ ତାଳ ଗଛ ଟିକେ ଆମେ ତ ଜାଣିନୁ ଆମେ ଜନ୍ମ ହେଲାଠୁ ତାଳ ଗଛ କେବେଠୁ ହେଲାଣି ଆମେ ଜାଣିନୁ ସେଇଠି ଆମକୁ 55 ବର୍ଷ ହେଇଗଲା ମୁଁ ସେଇ ତାଳ ଗଛ ଆମେ ପିଲାବେଳୁ ଜାଣିଲାଠୁ ସେଇ ତାଳ ଜଙ୍ଗଲ ହେଇକି ରହିଛି ତାଳପତ୍ର ବାଣ ରୂପେ ବ୍ୟବହାର କରୁଛନ୍ତି ସେପଟୁ ବାଣ କମ୍ପାନୀବାଲା ଆସିକି ନେଉଛନ୍ତି ତାଳପତ୍ର ବାଣ ତାଳପତ୍ର ବାଣ ତିଆରି ହେଉଛି କେତେ ଜାଗାରେ ଆମେ ମଧ୍ୟ ଆମର ସୁବିଧା ପାଇଁ ବାଡ଼ ପାଇଁ ଆମେ ଲଗେଇଥାଉ ଆଉ କେତେ ଜାଗାରେ ମଧ୍ୟ ତା ସିଏ ମନକୁ ସିଏ ମଞ୍ଜି ପଡ଼ିକି ଉଠିଥାଉଛି ଗୁହାଳ ଛୁଆଁ ହେଉଛି ତାଳପତ୍ର ଆଉ ଖୁଣ୍ଟି ବି ହେଲେ ହେଉଛି ଶ୍ରେଣୀ କରି ପକେଇଲେ ହେଉଛି ଆଉ ଅନ୍ୟ ଲୋକ ଆସି ବାହାରୁ ବି ହେଲେ ତାଳ ନେଇକିରି ବିକ୍ରି କରୁଛନ୍ତି 5 ପାଉଛେ ସବୁ ପ୍ରକାର ସୁବିଧା ହେଉଛି ତାଳ ଗଛ ଥାଇକିରି ହୁଡ଼ାରେ ହେଲେ ପକା ହେଉଛି ଲଗା ହେଉଛି କେତେ ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ହେଲେ ନେଉଛି ତାଳ ଗଛ ଲଗେଇବାକୁ ଏଇଠୁ ଆଉ ଅଧିକାଂଶରେ ଆଉ ବାହାର ତ ଲୋକ ଆସି ନେଇକି ତାଳ ବିକୁଛନ୍ତି ହେଲେ ବହୁତ ପଇସା ଇନକମ୍ କରୁଛନ୍ତି ଗାଁରୁ ସବୁ ପ୍ରକାର ସୁବିଧା ଅଛି ତାଳ ଗଛ ଥାଇକି ତାଳ ଗଛକୁ ନେଇ ଏଇ ଗାଁ ସବୁବେଳେ ଚର୍ଚ୍ଚାରେ ବିଶେଷ କରି ଏଇ ଗାଁର ଲୋକମାନେ ଗଛର ଉପକାରିତାକୁ ଭଲ ଭାବେ ବୁଝିପାରିଛନ୍ତି ତାଳ ଗଛକୁ କେବେ ବି କାଟନ୍ତି ନାହିଁ ଏମାନେ ଖରାଦିନର ଛାଇ ଥଣ୍ଡା ପବନ ଫଳ ଓ ପତ୍ରର ଉପକାରିତା ସହ ବର୍ଷା ଦିନେ ବଜ୍ରପାତ ରୋକିବା ଭଳି କାରଣକୁ ଅନୁଭବ କରିଛନ୍ତି ଏଠାକାର ପିଲାଠୁ ବୟସ୍କ ଆଜ୍ଞା ତାଳ ଗଛ ଯେ ବହୁତ ଗୁଡ଼ିଏ ଅଛି ଆମର ବହୁତ ଗୁଡ଼ିଏ ନଷ୍ଟ ହେଉଛି ମାନେ ରୁଆ ରୁଇ ଟାଇମ୍ରେ ଆମର ତାଳପତ୍ର ପଡ଼ିକି ଆମର ଧାନ ଗଛ ବହୁତ ନଷ୍ଟ ହେଇଯାଉଛି ଇଆଡ଼େ ବାରହା ଫାରା ଆସିକିରି ସେ ତାଳ ପଡ଼ିଲେ ପାଚିଲା ତାଳ ପଡ଼ିଲେ ବାରହା ଆସିକି ବହୁତ ଉପଦ୍ରବ କରୁଛି ବହୁତ ନଷ୍ଟ ହେଉଛି ତେଣୁକରି ଏହାର ପ୍ରତିକାର ପାଇଁ ସରକାରଙ୍କୁ ଜଣାଉଛି ପ୍ରତିବର୍ଷ ତାର ପ୍ରତିକାର ମଧ୍ୟ କେତେ କରୁଛନ୍ତି କେତେ କରୁନାହାନ୍ତି ଏମିତି ଆଉ ଶୁଣିବା ପାଉଛୁ ବଜ୍ରାଘାତରୁ ବହୁତ ରକ୍ଷା ମିଳୁଛି ଆମକୁ ତାଳ ଗଛ ଥିଲେ ବହୁତ ମାନେ ଉପକାର ହେଉଛି କିନ୍ତୁ ଅପକାର ମଧ୍ୟ ବହୁତ ହେଉଛି ତାଳ ଗଛ ଯୋଗୁଁ ବଜ୍ରପାତରୁ ଆମେ ବହୁତ ଗୁଡ଼ାଏ ତ୍ରାହି ପାଉଛୁ ଆମର ଗୋରୁ ଗାଈ ଜୀବଜନ୍ତୁ ଯେକୌଣସି ଆମର ମାନେ ତାଳ ଗଛ ଯୋଗୁଁ ବଜ୍ରପାତ ସେଇଟା କମ୍ ହେଉଛି ଆଉ ଆମ ଏରିଆ ତ ବହୁତ ଜାଗାରେ ଆମେ ଶୁଣିବାକୁ ପାଉଛୁ ଯେ ବଜ୍ରପାତରେ ଅଧିକାଂଶ ଲୋକ ମରୁଛନ୍ତି ଏବେ ଏବେ ଆମ ଏରିଆରେ ତାଳ ଗଛ ଥିବା ଯୋଗୁଁ ସେଇଥିପାଇଁ ଆମର ବଜ୍ରପାତରେ କମ୍ ହେଉଛି ଗୋରୁ ଗାଈ ଜୀବଜନ୍ତୁ ମଣିଷ ଯେକୌଣସି ବି ହେଲେ ଟିକେ ତ୍ରାହି ପାଉଛନ୍ତି ଆମର ଏବେ ଏ ବର୍ଷ ଆମର ଏରିଆରୁ ବହୁତ ଗୁଡ଼ାଏ ପୁରା ତାଳ ଗଛ ମାନେ ସେ ଯେଉଁ ପାଚିଲା ତାଳର କନ୍ଦା ନେଇକି ଆସିକିରି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ନେଇଛନ୍ତି ଆମ ଚାଷୀ ଭାଇମାନଙ୍କୁ ବି କହିଛନ୍ତି ଯେ ତମେ ତାଳ ଗଛର ମାନେ ପାଚିଲା ତାଳ ତମେ ସନ୍ଧାନ କରିକିରି ରଖ ଗୋଟେ ଜାଗାରେ ଆମେ ତୁମକୁ ଖର୍ଚ୍ଚ ମାନେ ପଇସା ବି ଦେବୁ ତମେ ସନ୍ଧାନ କରି ରଖିଲା ପରେ ପଇସା ଦେବୁ ପଇସା ଦେଇକିରି ଆମେ ଆପଣଙ୍କଠୁ ନେଇକି ଯିବୁ ସେଇଥିପାଇଁ ତାଳ ଗଛ ଲଗେଇଛନ୍ତି ଏବେ ଗୁଡ଼ାଏ ନେଇକି ଲଗେଇଛନ୍ତି ହିଲାଉରି ଗାଁଠାରୁ ବହୁ ଦୂରରେ ରହିଥିବା ଜଙ୍ଗଲର ସୁରକ୍ଷା ପାଇଁ ଏଠାକାର ଲୋକେ ଗଢ଼ିଛନ୍ତି ବନ ସୁରକ୍ଷା ସମିତି ଏଣୁ କୃଷି ଓ ପଶୁପାଳନ ବୃତ୍ତି ଉପରେ ନିର୍ଭରଶୀଳ ଗାଁରେ ଲୋକମାନେ ଗଛର ଆବଶ୍ୟକତା ଓ ଉପକାରକୁ ଭଲ ଭାବରେ ବୁଝିପାରିଛନ୍ତି ଯାହାର ଉଦାହରଣ ସ୍ୱରୂପ ବର୍ତ୍ତମାନ ସମୟରେ ହଜାର ହଜାର ସଂଖ୍ୟକ ତାଳ ଗଛ ବରଗଛ ଓ ଆମ୍ବ ଗଛକୁ ବଞ୍ଚାଇ ରଖିଛନ୍ତି ଏମାନେ ଗଛକୁ ନିଜେ କାଟନ୍ତି ନାହିଁ କିମ୍ବା କାହାକୁ କାଟିବାକୁ ବି ଦିଅନ୍ତି ନାହିଁ ଯାହାଦ୍ୱାରା ଗାଁ ଚାରିପାଖ ପ୍ରାକୃତିକ ପରିବେଶ ସହ ସବୁଜ ବଳୟ ସବୁବେଳେ ସୃଷ୍ଟି ହୋଇ ରହିଥାଏ
ଅମ୍ଳଜାନର ବାହାର ସାଜିଥିବା ଏହି ଗାଁର ପ୍ରାକୃତିକ ଅବଦାନକୁ ଗତ କୋଭିଡ ସମୟରେ ଅନୁଭବ କରିଥିଲେ ଅଞ୍ଚଳବାସୀ। ଏହା ବ୍ୟତୀତ ତାଳ ଗଛକୁ ନେଇ କିଛି କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ଲୋକଙ୍କୁ। ତଥାପି ତାଳ ଗଛ ସମେତ ବର ଓ ଆମ୍ବ ଗଛର ସୁରକ୍ଷା ପ୍ରତି ଲୋକଙ୍କର ଆନ୍ତରିକତା ରହିଛି, କିନ୍ତୁ ଏମାନଙ୍କର ନିସ୍ୱାର୍ଥପର ଚିନ୍ତାଧାରାକୁ ପ୍ରାୟତଃ କେହି ବୁଝିପାରନ୍ତିନି। ପ୍ରକୃତି ପ୍ରତି ରହିଥିବା ଏମାନଙ୍କ ଅବଦାନକୁ ମୂଲ୍ୟାୟନ କରିବା ପାଇଁ ସତେ ଯେମିତି କାହା ପାଖରେ ସମୟ ନାହିଁ। ତେବେ ଏ ସଂକ୍ରାନ୍ତରେ ତଥ୍ୟ ପାଇବା ପରେ ମରାଇପାଟ ଗାଁକୁ ଏକ ମଡେଲ ଭିଲେଜ ଭାବେ ଚୟନ କରି ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ବନ ବିଭାଗ ଉଦ୍ୟମ କରିବ ବୋଲି କହିଛନ୍ତି। ତେବେ ଏ ସମ୍ପର୍କରେ ଭଞ୍ଜନଗର ଉତ୍ତର ଘୁମୁସୁର ବନଖଣ୍ଡ ଅଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ। ବିଗତ ବର୍ଷରେ ବଜ୍ରାଘାତ ଜନିତ ମୃତ୍ୟୁ ସଂଖ୍ୟା ବଢି ଚାଲିଛି, ସେଥିରେ ଗୃହପାଳିତ ପଶୁ ମଣିଷ ସମସ୍ତେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଏହାର ଉପଲବ୍ଧି କରି ସରକାର, ଆମର ଓଡ଼ିଶା ସରକାର, ତାଳ ଗଛର ଲଗାଇବା ପାଇଁ ପ୍ରୋତ୍ସାହନ କରିଛନ୍ତି। ତେଣୁ SDMF ଷ୍ଟେଟ୍ ଡିଜାଷ୍ଟର୍ସ ମ୍ୟାନେଜମେଣ୍ଟ ଫଣ୍ଡରୁ ଆମର ଓଡ଼ିଶା ଯାକ ପ୍ରତ୍ୟେକ ଡିଭିଜନରେ ତାଳ ଗଛ ଲଗାଇବା ପାଇଁ ପ୍ରୋଗ୍ରାମ କରାଯାଇଛି। ଏବଂ କାହିଁକିନା ତାଳ ଗଛ ବଜ୍ରାଘାତ ରୋକିବାରେ ଏକ ମାଧ୍ୟମ ଅଟେ, ତେଣୁ ସରକାର ମଧ୍ୟ ତାଳ ଗଛକୁ ବ୍ୟାନ୍ କରିଛନ୍ତି, ତାଳ ଗଛ କାଟିପାରିବେ ନାହିଁ, ତାଳ ଗଛକୁ ବ୍ୟାନ୍ କରାଯାଇଛି। ଆମେ ଯାହା ଆକଳନ କରୁଛୁ, ଆମ ଗାଁର ଜନସଂଖ୍ୟାଠୁ ଦେଖିଲେ ମୁଣ୍ଡ ପିଛା ପ୍ରାୟ 20 ତାଳ ଗଛ ପଡ଼େ, ଆଉ 10 ଆମ୍ବ ଗଛ ପଡ଼ିବ, 5 ବର ଗଛ ମୁଣ୍ଡ ପିଛା ହାରାହାରି ଆସେ। ହେଲେ ଆମ ଗାଁଟା ହେଉଛି ଅକ୍ସିଜେନ୍ର ଗାଁ କଥା ଦେଖିଲେ, ହେଲେ ଆମକୁ ଯେଉଁ ସରକାର ଏ ଯେଉଁ ପଲ୍ୟୁସନ୍ ପାଇଁ, ଆମ ଗାଁରେ ତ କଳକାରଖାନା ନାହିଁ, ଆମେ ତ କିଛି ବର୍ତ୍ତମାନ ଆଉ କାଠ ଦ୍ୱାରା ରୋଷେଇ କରୁନୁ, କାରଣ ସରକାର ତରଫରୁ ଗ୍ୟାସ୍ ଯୋଜନା ପ୍ରାୟ ସମସ୍ତଙ୍କ ଘରେ ଆସିଗଲାଣି। ହେଲେ ଆମର କିଛି ଅଙ୍ଗାରକାମ୍ଳ ବା ପ୍ରଦୂଷଣ ଆମର କିଛି ନାହିଁ, ତେଣୁ ଆମର ଏ ଯେଉଁ କିଛି ମାନେ ବାଇକ୍ ବା ଚାରିଚକିଆ କିଛି ଯାନ ଅଛି, ବାଇକ୍ କିଛି ଯାନ ଅଛି, ଆମକୁ ଯଦି ପଲ୍ୟୁସନ୍ର କାର୍ଡ଼ କିମ୍ବା ପଲ୍ୟୁସନ୍ ପାଇଁ ଯଦି ଆମକୁ କିଛି ନ କରି ଟ୍ୟାକ୍ସ ନ ପକାଇ ସରକାର ଆମକୁ ସେତିକ ମୁକ୍ତ କରନ୍ତେ, କିମ୍ବା ସରକାରୀ ଯୋଜନା ଯେମିତି ଆଜିକାଲି ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ଅନ୍ୟାନ୍ୟ ଭତ୍ତା ସରକାର ଦେଲେଣି, ହେଲେ ଆମକୁ ଯଦି ଅକ୍ସିଜେନ୍ ପାଇଁ ଯଦି ଆମକୁ କିଛି ଭତ୍ତା ଦିଅନ୍ତେ, ଯାହାର ଯେତିକି ଗଛ ଅଛି ତାକୁ ଧରି ଆମେ କିଛି ଯଦି ସରକାର ପାଖରେ ଯଦି ପ୍ରୋତ୍ସାହନ ପାଇପାରନ୍ତୁ ଭତ୍ତା ଅନୁସାରେ ବା ଅକ୍ସିଜେନ୍ ହିସାବରେ ଯଦି ପାଇପାରନ୍ତୁ, ଆମେ ଟିକେ ଗର୍ବ ଅନୁଭବ କରନ୍ତୁ ଆଜ୍ଞା। ଏବେ ଦୀର୍ଘ ବର୍ଷ ପରେ ତାଳ ଗଛର ମୂଲ୍ୟ ଓ ଉପକାରିତାକୁ ବୁଝିପାରିଛନ୍ତି ସରକାର ଓ ବନ ବିଭାଗ। ତାଳ ଗଛ ଚାରା ରୋପଣ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ସବୁଠୁ ବଡ଼ କଥା ହେଲା, ତାଳ ଗଛର ଉପକାରିତାକୁ ଶହ ଶହ ବର୍ଷ ପୂର୍ବରୁ ବୁଝିଛନ୍ତି ମରାଇପାଟ ଗ୍ରାମବାସୀ। ଗାଁ ଚାରିପଟେ ରହିଥିବା କୌଣସି ଗଛକୁ କାଟନ୍ତି ନାହିଁ। ଗଛ ଲଗାଇବାର ଗୁରୁତ୍ୱ ଅପେକ୍ଷା ଯେତିକି ଗଛ ରହିଛି ତାକୁ ସୁରକ୍ଷା ଦେବାର ମାନସିକତା ରହିଛି ଏମାନଙ୍କ ପାଖରେ। ସ୍ଥାନୀୟ ଅଞ୍ଚଳରେ ହେଉଥିବା ଅମ୍ଳଜାନ ସୃଷ୍ଟିର ଜଣେ ଜଣେ ବାହକ ଏଠାକାରେ ପ୍ରତିଟି ମଣିଷ, ହେଲେ ଏମାନଙ୍କ ପ୍ରତି କାହାର ମଧ୍ୟ ସହାନୁଭୂତି ଟିକିଏ ନାହିଁ। ଏବେ ରାଜ୍ୟ ସରକାର, ବନ ବିଭାଗ, ସମାଜସେବୀ ଏବଂ ପରିବେଶବିତ୍ମାନେ ଏ ଗାଁର ଲୋକଙ୍କୁ ପ୍ରୋତ୍ସାହିତ କରିବାର ଆବଶ୍ୟକତା ରହିଛି, ତାହେଲେ ଯାଇ ଏହାର ପ୍ରଭାବ ଅନ୍ୟମାନଙ୍କ ଉପରେ ନିଶ୍ଚୟ ପଡ଼ିପାରିବ। ଅମ୍ଳଜାନର ମାଧ୍ୟମ ପାଲଟିଥିବା ଏହି ମରେଇପାଟ ଗାଁ ସଂକ୍ରାନ୍ତରେ ଜାଣିବା ପାଇଁ ଏବଂ କିଛି କରିବା ପାଇଁ ବନ ବିଭାଗ ଏବେ ପଦକ୍ଷେପ ଆରମ୍ଭ କରିଛି। ବିଶେଷ କରି ତାଳ ଗଛକୁ ନେଇ ମରେଇପାଟ ଗାଁକୁ ଏବେ ବନ ବିଭାଗ ମଡେଲ ଗାଁ ଭାବରେ ଗ୍ରହଣ କରିବାକୁ ଯାଉଛି। ଏବେ ଦେଖିବାକୁ ବାକି ରହିଲା ତାଳ ଗଛକୁ ନେଇ ଏହି ଗାଁ ଆଗକୁ ଯାହା ସୁନାମ ଅର୍ଜନ କରିବାକୁ ଯାଉଛି, ସେ ସଂକ୍ରାନ୍ତରେ ବନ ବିଭାଗ କି ପଦକ୍ଷେପ ଗ୍ରହଣ କରିବ ତାକୁ ହିଁ ଏବେ ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ରତ୍ନାକର ସାହୁ, KNews ଓଡ଼ିଶା।